ମୁଁ ହେଉଛି ବସନ୍ତ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ ବସନ୍ତ ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ଆଜିର ଏକ ଖବର ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖୋଲିଲା ନୀଳ ସୁଟକେଶରେ ଶବର ଗୁମର, ପତ୍ନୀ ଶଳା ମାରି ଫିଙ୍ଗି ଦେଇଥିଲେ। ଖୋର୍ଦ୍ଧା ପ୍ରକାଶିତ ଖବର ଅନୁଯାୟୀ ମନୋରଞ୍ଜନ ମହାପାତ୍ର ଥିଲେ ଏକ ପେଶାଦାର ଅପରାଧୀ। 22-23 ବର୍ଷ ବୟସରୁ ମୋଟରସାଇକେଲରେ ଷ୍ଟଣ୍ଟ ସହ ଗୁଣ୍ଡାଗର୍ଦ୍ଦି ଆରମ୍ଭ କରିଦେଇଥିଲେ। ଏହା ସତ୍ତ୍ୱେ ମନୋରଞ୍ଜନ ପ୍ରେମରେ ପଡ଼ିଯାଇଥିଲେ 18-19 ବର୍ଷର ନୀଲି। ନୀଲି ନିଜ ପରିବାର ବାରଣକୁ ଖାତିର ନ କରି ମନୋରଞ୍ଜନକୁ ବିବାହ କରିଥିଲେ। ବିବାହ ପରେ ଉଭୟ ନିଜ ଗାଁଠାରୁ 20 କିଲୋମିଟର ଦୂର ଚାନ୍ଦପୁରରେ ଏକ ଭଡ଼ା ଘରେ ରହୁଥିଲେ। ପ୍ରଥମ 2 ବର୍ଷ ଭଲରେ କଟିଥିଲା। ତାପରେ ନୀଲି ଉପରେ ମନୋରଞ୍ଜନଙ୍କର ଅକଥନୀୟ ଅତ୍ୟାଚାର ଆରମ୍ଭ ହୋଇଯାଇଥିଲା। ଅତ୍ୟାଚାର 4-5 ବର୍ଷ ଧରି ଚାଲିଥିଲା। ଶେଷରେ ଅତିଷ୍ଠ ହୋଇପଡ଼ିଥିଲେ ନୀଲି। ନିଜର ସମ୍ପର୍କୀୟ ଭାଇ ଓ ଜଣେ ବନ୍ଧୁଙ୍କ ସହ ମିଶି ମନୋରଞ୍ଜନଙ୍କର ନିର୍ଯାତନାରୁ ସବୁଦିନ ପାଇଁ ମୁକ୍ତି ପାଇବାକୁ ଯୋଜନା କରିଥିଲେ। ଏ ହେଉଛି ଗତକାଲି ନାଚୁଣୀ ନିକଟ ହରିପୁର ଜଙ୍ଗଲରୁ ମିଳିଥିବା ହାଲକା ନୀଳ ରଙ୍ଗର ସୁଟକେଶରୁ ମିଳିଥିବା ମୃତଦେହ ପଛର ଘଟଣା। ଗତକାଲି ସୁଟକେଶରୁ ମନୋରଞ୍ଜନଙ୍କର ମୃତଦେହ ମିଳିବାର 20 ଘଣ୍ଟାରେ ପୁଲିସ ସମସ୍ତ ରହସ୍ୟ ଉପରୁ ପରଦା ହଟାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧାର ଏସ୍ପି ସିଦ୍ଧାନ୍ତ କଟାରିଆ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମୃତ ମନୋରଞ୍ଜନ ବିରୁଦ୍ଧରେ 3ଟି ଜିଲ୍ଲାରେ 7ରୁ ଉର୍ଦ୍ଧ୍ୱ ଅପରାଧୀ ମାମଲା ରହିଛି। ଏହିପରିକି ତାଙ୍କୁ ଗିରଫ କରିବାକୁ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଥିଲା। 2017ରେ ମନୋରଞ୍ଜନ ଓ ନୀଲି ଦାସ ବିବାହ ପରେ ଉଭୟ ଗାଁ ଛାଡ଼ି ଚିଲିକା ବ୍ଲକ ଅଧୀନ ଚଣ୍ଡେଶ୍ୱର ନିକଟ ଦାରୁଗାଁଠାରେ ଏକ ଭଡ଼ା ଘରେ ରହୁଥିଲେ। ଗତ 20 ତାରିଖ ସନ୍ଧ୍ୟାରେ ମନୋରଞ୍ଜନ ବାହାରୁ ସବୁଦିନ ଭଳି ନିଶାସକ୍ତ ଅବସ୍ଥାରେ ଘରକୁ ଫେରି ନୀଲିଙ୍କୁ ବାଡ଼େଇଥିଲା। ଏଥିରେ ଅତିଷ୍ଠ ହୋଇଯାଇଥିଲେ ନୀଲି। ଏନେଇ ନିଜର ସମ୍ପର୍କୀୟ ଭାଇ ମିଟୁ ଦାସ 26 ବର୍ଷୀୟ ଏବଂ ଅନ୍ୟ ଜଣେ ବନ୍ଧୁ ଟାଙ୍ଗୀ ଗୁଡ଼ି ପଟଣା ଗାଁର ବିକ୍ରମ କୁମାର ସାହୁ 29 ବର୍ଷୀୟଙ୍କୁ ଜଣାଇଥିଲେ। 21 ତାରିଖରେ ମନୋରଞ୍ଜନ ଅନୁପସ୍ଥିତିରେ 3 ଜଣ ଏକତ୍ରିତ ହୋଇ ମନୋରଞ୍ଜନକୁ ସବୁଦିନ ପାଇଁ ହଟାଇବାକୁ ଯୋଜନା କରିଥିଲେ। ବିକ୍ରମ ଓ ମିଟୁ ଚାନ୍ଦପୁର ବଜାରରୁ 32 ଇଞ୍ଚିଆ ଏକ ବଡ଼ ହାଲକା ନୀଳ ରଙ୍ଗର ସୁଟକେଶ୍ କିଣି ଆଣିଥିଲେ। ସେହିଦିନ ରାତିରେ ମନୋରଞ୍ଜନ ନିଶାଗ୍ରସ୍ତ ହୋଇ ଘରକୁ ଫେରିଥିଲେ। ଘରେ 4 ଜଣ ମିଶି ଖାଇବା ସହ ମଦ ପିଇଥିଲେ। ପରେ ବିକ୍ରମ, ମିଟୁ ଓ ନୀଲି ମିଶି ମନୋରଞ୍ଜନକୁ ହତ୍ୟା କରିଥିଲେ। ଏହାପରେ ଏକ ଦଉଡ଼ି ଓ ଚୁନିରେ ମନୋରଞ୍ଜନର ହାତଗୋଡ଼ ବାନ୍ଧି ସୁଟକେଶରେ ପୁରାଇଥିଲେ। ବିକ୍ରମର ପଲସର ମୋଟରସାଇକେଲରେ ରାତିରେ ଆଣି ହରିପୁର ଜଙ୍ଗଲର ଫିଙ୍ଗି ଦେଇଥିଲେ। ଏହି ଘଟଣାରେ ଗତକାଲି ନାଚୁଣୀ ପୁଲିସ ଏକ ମାମଲା ରୁଜୁ କରିଥିଲା। ପ୍ରଥମେ ମୃତଦେହକୁ ଚିହ୍ନଟ କରିବା ପରେ ସୁଟକେଶଟି କେଉଁଠାରୁ କିଣା ହୋଇଥିଲା ସେ ନେଇ ଅନୁସନ୍ଧାନ ଆରମ୍ଭ କରିଦେଇଥିଲା। ସୁଟକେଶଟି ଚାନ୍ଦପୁର ବଜାରରୁ କିଣାଯାଇଥିବା ଜାଣିବାକୁ ପାଇଲା ପୁଲିସ। ଏହାପରେ ଚଣ୍ଡେଶ୍ୱର ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜ ଆଧାରରେ ମୋଟରସାଇକେଲର ନମ୍ବରକୁ ପ୍ରଥମେ ବିକ୍ରମର ପରିଚୟ ପାଇଲା। ହତ୍ୟାରେ ବ୍ୟବହୃତ ପଲସର ମୋଟରସାଇକେଲ OD 02 S 1917 ସହ ବିକ୍ରମକୁ ଗିରଫ କରିଥିଲେ। ବିକ୍ରମଠାରୁ ମିଟୁର ପରିଚୟ ପାଇବା ପରେ ଗତକାଲି ବିଳମ୍ବିତ ରାତିରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ମିଟୁକୁ ଧରିଥିଲା। ଆଜି 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୁଲିସ ସୂଚନା ଦେଇଛି।